ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଫାଇନାଲି ଆମେ ଆସି ରାଜମିସ୍ତ୍ରୀ ଡ୍ୟୁଟିରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ପଚାରିବା ଯିଏ ମାଲିକ, ଆଉ ତାଙ୍କୁ ପଚାରିବା ତାଙ୍କ କେମିତି କାମଟା ହେଉଛି, କେମିତି ହେଉଛି କାମ, ଫିନିସିଂ ହେଉଛି ତ? ହଁ, କାମ ଭଲ ହେଉଛି। ଆଉ କ'ଣ ଭଲ ହେଉଛି? ସବୁ ଭଲ କାମ ହେଉଛି। ଆଉ ତ ଶୁଣିଲେ ଆଉ ଭଲ ହେଉଛି, ଫିନିସିଂ ହେଉଛି, ଭଲ କାମ ହେଉଛି କହୁଛନ୍ତି। ହଉ, ନେକ୍ସଟ ଭିଡ଼ିଓ ଆମେ ଆପଣମାନଙ୍କୁ ଦେଖେଇବୁ ଆଜି କ'ଣ ହେବ, ଅପେକ୍ଷା କରିଥାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ଡ୍ୟୁଟି କ'ଣ। ବର୍ତ୍ତମାନ ଆମେ ଡ୍ୟୁଟି ପାଇଁ ବାହାରିଲୁ। ଦେଖନ୍ତୁ ସିଲିଂ ପ୍ଲାଷ୍ଟର ହେବ, ସେଥିପାଇଁ ଛାତଟାକୁ କ୍ଲିନ୍ କରାଯାଉଛି। ଯେଉଁ ଯାହା ଲାଗୁଛି ଜରି କିମ୍ବା ଫଳେଇ ଫଳେଇ କ୍ଲିନ୍ କରାହେଉଛି। ବର୍ତ୍ତମାନ ସେଠି ବି ମାଲ୍ ଗୁଡ଼ା ଚାଲୁଛି, ମୁନା ସେଠି ମାଲ୍ ଗୁଡ଼ା ଚଲେଇଛି। ଏଥିରେ କିନ୍ତୁ ପହଲା ଆମ ତାଙ୍କୁ ସଫା ସୁତୁରା କରୁଛନ୍ତି, ପରିଷ୍କାର କରୁଛନ୍ତି। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ସିଲିଂ ପ୍ଲାଷ୍ଟର ପାଇଁ ସିଲିଂ ପୁରା ସଫା ହେଇଗଲା, ମସଲା ବି ରେଡ଼ି, ଘୋଳା ବି ରେଡ଼ି। ବର୍ତ୍ତମାନ ମୁଁ ଉପରକୁ ଚଢ଼ିବି, ଫାଇନାଲି ଦେଖନ୍ତୁ ମୁଁ ନେଇ ଘୋଳା ପକେଇବି କଡ଼ାରେ ଛାଟିବା। ଏମିତି କଥା ହେଉଛି ଆପଣମାନଙ୍କ ଦେଖିପାରୁଛନ୍ତି ଆମର ଘୋଳା ମରା ସଜେଇଛି। ଦେଖନ୍ତୁ ମସଲା ଆସି ପହଞ୍ଚିଗଲା। ଦେଖନ୍ତୁ ବହୁତ ସୁନ୍ଦର ଭାବରେ ଆମର ସକାଳେ ଆଜି ପାଣି ପଡ଼ିଥିଲା ଛାତରେ, କିନ୍ତୁ ବହୁତ ବଢ଼ିଆ ପାଗ ରହିଛି, ଯେଉଁଟା କୁହନ୍ତି ପାଗ ରହିଛି। ଆଉ ମସଲାଟାକୁ ବି ମୁଁ ବହୁତ ସୁନ୍ଦର ପସନ୍ଦ ଦେଖନ୍ତୁ। ଆଉ ସେଥିପାଇଁ ଖାଇବା ପାଇଁ ବଢ଼ିଆ ହେଉଛି, ବଢ଼ିଆ ଦେଖନ୍ତୁ କେତେ ସୁନ୍ଦର ଭାବରେ ମସଲା ଲାଗିଛି, ହେଉଛି ପୁରା କ୍ଲିଅର ସେ କ୍ଲିଅର ସେ। ଆଉ ସେଟିଂ ବହୁତ ବଢ଼ିଆ ହେଉଛି, ମସଲା ଛାଡ଼ିଲା ବଢ଼ିଆ ଲାଗୁଛି। ବଢ଼ିଆ ମାଲ କରିଛି ମୁଁ ନା, ଆଉ ଥିଲା ଦେଖନ୍ତୁ ସିଲିଂ ବର୍ତ୍ତମାନ ଆମର ସରିଂ ସରିଂ ହେଇଗଲା, 50% ସିଲିଂ ଗୋଟା ସରିଗଲା, ଆଉ 50% ଅଛି ମାଲ। ଏତେ ସୁନ୍ଦର ମୁନା କରୁଛନ୍ତି, ବହୁତ ବଢ଼ିଆ ହେଲ୍ପର। ଆଉ ସିଏ ଗୋଟେ ବର୍ଷ 300 ସେ 310 ଭଳିଆ ସେ ଡ୍ୟୁଟି କରନ୍ତି ବର୍ଷର, ସେଥିପାଇଁ ତାଙ୍କର ଏକ୍ସପିରିଏନ୍ସ ବହୁତ ହେଇଗଲା। ବହୁତ ସୁନ୍ଦର ମାଲ କରୁଛନ୍ତି, ମାଲ ଯିଏ ଫସୁନି। ଏଇ ହେଲେ ସେ ମୁନା ଲୋକଟି, ଦେଖିଦିଅନ୍ତୁ କେତେ ଭଲ ଭାବରେ ମୁନାଟି। ଫାଇନାଲି ଆମର ମସଲା ପୁରା ସରିଗଲା, ଦେଖନ୍ତୁ କେତେ ସୁନ୍ଦର ପୁରା ଲେବୁଲିଂରେ ପୁରା ମସଲା ଛଟା ହେଇଛି। ବହୁତ ସୁନ୍ଦର ଭାବରେ ମସଲା ଛୋଟ ସରିବାର ନାହିଁ, କିଛି ନାହିଁ, ଆରାମସେ ରହିଛି। ଫାଇନାଲି ବଜ ଆସିକି ପହଞ୍ଚିଗଲା, ମସଲା ମରା ସରିଯାଇଛି। ଆମର ଗୋଟେ ପାରିବା ସରିଲା ପରେ ସେଥିରେ ପାରିବାଟା ବି ସରିଯାଇଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ବଜ ରହୁଛି। ଫାଇନାଲି ଆମେ ପାହିଆ ବିପଦ ହେଇଗଲା, ଆମେ ବର୍ତ୍ତମାନ କାଢ଼ିବା କରୁଛନ୍ତି ଜାଗାଟାକୁ, ଦେଖନ୍ତୁ ବହୁତ ସୁନ୍ଦର ଭାବରେ ଗଜ ଚାଲିଛି, ସରିଂ ସରି ହେଇଗଲାଣି ଗଜ ଭଡ଼ା। ଫାଇନାଲି ଆମର ଦେଖନ୍ତୁ ଘୋଡ଼ା ଫଟା ପୁରା ଫାଇନାଲ ଜାରି ରହିଛି। ଦେଖନ୍ତୁ ଆମର ଗୋଟେ ପଟ ଘୋଡ଼ା ମରା ହେଇକି ସିଲିଂ ହେଇଯାଇଛି, ଆଉ ଗୋଟେ ସାଇଡ଼ ଆମର ଘୋଡ଼ା ପକା ଚାଲିଛି, ଏହାପରେ ସିଲିଂ ହେଇଛି ଗୋଟେ ପଟ, ସରିଲା ପରେ ଉଷା ଆମର ଚାଲିବ। ଏଇ ଦେଖନ୍ତୁ ଦେଖନ୍ତୁ କୁକୁଡ଼ା କାମ ଦେଖିବ, ଦେଖ ଘୋଡ଼ା ମରା ଚାଲିଛି, କୁକୁଡ଼ା ଯାଇକି ଆମର କାମ ଦେଖନ୍ତୁ ଭାଡ଼ା ଆମର ଚଲାଣି କୁକୁଡ଼ା ଆସିକି।
ଆଜ୍ଞା ଦେଖନ୍ତୁ ଆମର ଘର ଘର ଚାଲିଛି, କାମ ମଫଲର ଘର ଚାଲିଛି, କେତେ ସୁନ୍ଦର ଭାବରେ ଦେଖନ୍ତୁ, ଟୋଟାଲ ଦେଖେଇଲେ ପ୍ରବଳ ଗରମ ହେଉଛି, ଝାଳ ଜୁହରେ ବହୁଛି, ପାଣି ଯେତେ ପିଲା ହେଉଛି ସେତେ ଝାଳ ବୋହୁଛି। ଦେଖନ୍ତୁ ଆମର ଘୋଡ଼ାପରା ସରିକି ଯାହାପରେ ଆମର ଭଜନା ଚାଲିବ, ଭଜନା ପରେ ଆମର ଉଷା ଚାଲିବ, ଉଷା ସରିଲା ପରେ ଆମର ତଳ ଲାଷ୍ଟରେ ଚାଲିବ। ଦେଖନ୍ତୁ ଆମର ପ୍ଲାଷ୍ଟର ସରିଗଲା, ଯାହାପରେ ଗଜ ଦେଖନ୍ତୁ କି ଫିନିସିଂ ଭାବରେ ଗଜ ମରା ଅଛି। ଆଜି ବି ଆମ ସହିତ ଯୋଗାଯୋଗ କରିବା ପାଇଁ ହେଲେ ଆମ ସହିତ ମୋବାଇଲ ନମ୍ବର ଦିଅନ୍ତୁ। ଆମର ଫିନିସିଂ ଯେମିତି ହେଉଛି, ଡିଜାଇନ୍ ବି ସେମିତି ହେଉଛି। ଦେଖନ୍ତୁ ପୁରା ବହୁତ ଭଲ ଫିନିସିଂ ହେଉଛି, କାମ ବି ଯିଏ ଦେଖୁଛନ୍ତି ପୁରା ଭଲ ଦେଖୁଛନ୍ତି, ଭଲ ମିସ୍ତ୍ରୀ କାମ ଭଲ ହେଉଛି। ସିଏ ଏଇଠି ଆମର ଦୁଇ ତିନିଟା କାମ ଦେଖିଗଲେଣି, ଦୁଇଟା ଅର୍ଡ଼ର ଦେଲେଣି ଆମର, ଟୋଟାଲ ଫିନିସିଂ କାମ ହେବ, ପ୍ଲାଷ୍ଟର ହେବ, ଡିଜାଇନ୍ ହେବ। ହଉ ଦେଖନ୍ତୁ, ଯଦି କାମ କରିବାର ଉଦ୍ଦେଶ୍ୟ ଅଛି, ଆମର ମିସ୍ତ୍ରୀଙ୍କୁ ପଚାରୁଛି, ତା ନମ୍ବର ଦେବେ, ଏଇ ନମ୍ବରରେ କଣ୍ଟାକ୍ଟ କରିବେ। 9663856644 ଏଇଟା ହେଲା କଣ୍ଟାକ୍ଟ ନମ୍ବର, ଆଉ ଆମ ସହିତ ଯୋଗାଯୋଗ କର। ଫାଇନାଲି ଆମେ ଯେଉଁ ଫାଙ୍କା ରହିଛି ସିଲିଂ, ସେ ସିଲିଂ ଆମେ କଭର କରିବା ତାକୁ, ବର୍ତ୍ତମାନ କରିକି ତାକୁ ଉଷା ଘଷିବା। ଦେଖନ୍ତୁ କଭର ହେଉଛି, ଦେଖୁଛନ୍ତି ଫାଇନାଲି ଆମେ ଗଜ ମାରି ମସଲା ଛାଡ଼ିକି ଗଜ ମାରି ବର୍ତ୍ତମାନ ଆମେ ଯାଉଛୁ ଖାଇତେ। ଭୋକ ଲାଗିଲାଣି ପ୍ରବଳ, ଦେଖୁଛନ୍ତି କେତେ ଯେଉଁ ଝାଳ ବୋହିଛି, ସାର୍ଟ ଗୁଡ଼ା ପୁରା ଭେଦି ଯାଇଛି, ଆଉ ପ୍ରବଳ ଗରମ ହେଉଛି। ଆମେ ଆସିଲେ ପୁଣି ଲାଗିବୁ ଡ୍ୟୁଟିରେ। ଦେଖନ୍ତୁ ପୁରା ଅଧା କରିକି ଯାଉଛୁ, ଖାଲି ଫିନିସିଂ ହେବ। ଫାଇନାଲି ଆମେ ଖାଇକି ଆସିଲୁ, ବର୍ତ୍ତମାନ ଡ୍ୟୁଟିରେ ଲାଗିବୁ। ଦେଖନ୍ତୁ ଲାଗିଲୁ, ଆଉ ଯେଉଁ କାମ ଆମେ ଛାଡ଼ିକି ଯାଇଥିଲୁ ତାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଭାଡ଼ାକୁ ଚଢ଼ିବୁ। ଦେଖନ୍ତୁ ଆମେ ଆସି ଡ୍ୟୁଟିରେ ଲାଗିବୁ, ବର୍ତ୍ତମାନ ଉଷା ଘଷା ଚାଲିବ, ପ୍ଲାଷ୍ଟର ଫିନିସିଂ କରାହେବ, ଫିନିସିଂ କରିବୁ। ଦେଖିଲେ ତ ସିଲି ଆପଣମାନେ ଭିଡ଼ିଓଟି ଦେଖିଲେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କେମିତି ଦେଖି ସେୟାର୍ ବି କରନ୍ତୁ। ଆଜିର ଭିଡ଼ିଓରେ ମୁଁ ଏଇଠି କହି ରହୁଛି, ଜୟ ଜଗନ୍ନାଥ।